ওম শান্তি আজ অঠর তিন দুই হাজার একইশ রা্য বাবা কুচ মধুর সন্তান মানে নিজে যোগযুক্ত স্থিতি রই অন্য যোগর অভ্যাস করাও যোগ করো বা আত্মার বুদ্ধিযোগ কেবি এণে তেণে যাওয়া উচিত নুহে আজর প্রশ্ন কেউ পিলা মানুষের বহু বড় দায়িত্ব রয়েছে ସେମାନେ କେଉଁ କଥା ପ୍ରତି ନିଶ୍ଚିତ ଧ୍ୟାନ ଦେବା ଉଚିତ ଉତ୍ତର ଯେଉଁ ପିଲାମାନେ ନିମିତ୍ତ ଟିଚର୍ ହୋଇ ଅନ୍ୟମାନଙ୍କୁ ଯୋଗ କରାଉଛନ୍ତି ସେମାନଙ୍କ ଉପରେ ବହୁତ ବଡ଼ ଗୁରୁ ଦାୟିତ୍ୱ ରହିଛି ଯଦି ଯୋଗ କରାଇବା ସମୟରେ ସେମାନଙ୍କର ବୁଦ୍ଧି ଅନ୍ୟ ଆଡ଼େ ଘୁରୁଛି ତେବେ ସେମାନେ ସେବା ପରିବର୍ତ୍ତେ ଅପସେବା କରୁଛନ୍ତି ସେଥିପାଇଁ ସେମାନଙ୍କୁ ଏହି ଧ୍ୟାନ ରଖିବାକୁ ହେବ ଯେ ମୋ ଦ୍ୱାରା ସର୍ବଦା ପୁଣ୍ୟର କାମ ହେଉଥାଉ

তুমি টিচর হয়ে বস না যদি টিচর হি ঠিক ভাবে স্মৃতিরে নথিবে। বাবা মনে পকও নে তেমনি অন্য মানে বাবা মনে পকাইবে না প্রথমে তো এই বিচার করা দরকার যে সেই মুতম বাবাঙ্কর প্রেমিকা মু নিজে তাঁক স্মৃতিতে বসি প্রত্যেক এইভাবে নিজক পচার যদি বুদ্ধি অন্য আড়ে চাল যাও দেহ অভিমান আসি যাচ্ছি

पद भ्रष्टि योभरि आत्मा गदीर बसौच त टीचर भउी म श समस्तु जाने बाबा समस्तको अवस्थाको जान्छ शिव बाबा के टीचर हु सन्धिली उप ये अन्य को बाहेक सहयोग इ अन्यको ब्राह्मण पिमित हुछ शिवबाबा संपत्ति नेबा नै ବାବା କହୁଛନ୍ତି ହେ ଆତ୍ମାମାନେ ତୁମେ କେବଳ ମୋତେ ମନେ ପକାଅ ଯଦି ଟିଚର୍ ହୋଇ ବସ ତେବେ ଯୋଗଯୁକ୍ତ ଅବସ୍ଥାରେ ବସ ଏମିତି ତ ପ୍ରତ୍ୟେକଙ୍କୁ ବାବା ମନେ ପକାଇ ଦେଉଛନ୍ତି ଛାତ୍ର ମଧ୍ୟ ନିଜର ଅବସ୍ଥାକୁ ଜାଣିପାରିବ ଯେ ମୁଁ ପାସ୍ ହେବି ନା ଫେଲ୍ ହେବି ଟିଚର୍ ମଧ୍ୟ ଜାଣିଥାନ୍ତି ଯଦି କେହି ଟିଉସନ୍ ଟିଚର୍ ମଧ୍ୟ ରଖିଥାନ୍ତି ସେ ମଧ୍ୟ ଜାଣିଥାନ୍ତି ଲୌକିକ ପାଠପଢ଼ାରେ ଯଦି କେହି ସ୍ୱତନ୍ତ୍ର ଶିକ୍ଷକ ରଖିବାକୁ ଚାହିଁବେ ତେବେ ରଖିପାରିବେ ଯଦି ଏଠାରେ କେହି କହୁଛନ୍ତି ମୋତେ ଯୋଗରେ ବସାଅ ତେବେ ବାବାଙ୍କ ସ୍ମୃତିରେ ବସିବାକୁ ହେବ ବାବାଙ୍କର ଆଜ୍ଞା ହେଲା କେବଳ ମୋତେ ମନେ ପକାଅ ତୁମେ ପ୍ରେମିକା ତେଣୁ ଚାଲିବା ବୁଲିବା ସମୟରେ ନିଜର ପ୍ରେମିକକୁ ମନେ ପକାଅ ସନ୍ନ୍ୟାସୀମାନେ ବ୍ରହ୍ମକୁ ମନେ ପକାଇଥାନ୍ତି ନା ଭାବୁଛନ୍ତି ଆମେ ଯାଇ ବ୍ରହ୍ମରେ ଲୀନ ହୋଇଯିବୁ ଯେଉଁମାନେ ଅଧିକ ମନେ ପକାଇବେ ସେମାନଙ୍କର ଅବସ୍ଥା ଭଲ ଥିବ ପ୍ରତ୍ୟେକଙ୍କ ନିକଟରେ କିଛି ନା କିଛି ବିଶେଷତା ତ ଅଛି ତୁମକୁ କୁହାଯାଇଛି ଯେ ବାବାଙ୍କୁ ମନେ ପକାଅ ନିଜକୁ ମଧ୍ୟ ବାବାଙ୍କ ସ୍ମୃତିରେ ରଖିବାର ଅଛି ବାବାଙ୍କ ପାଖରେ କେହି କେହି ତ ସତ୍ୟବାଦୀ ମଧ୍ୟ ଅଛନ୍ତି କେହି କେହି ମିଥ୍ୟାବାଦୀ ବି ଅଛନ୍ତି ନିଜେ ନିରନ୍ତର ୟାଦରେ ରହିବା ବଡ଼ ମୁସ୍କିଲ ଲାଗୁଛି କେହି କେହି ତ ବାବାଙ୍କ ସାଥିରେ ବିଲକୁଲ ସତ୍ୟତାର ସହିତ ଚଳୁଛନ୍ତି ବାବା ମଧ୍ୟ ନିଜର ଅନୁଭବ ତୁମକୁ ଶୁଣଉଛନ୍ତି ଯେ କିଛି ସମୟ ବାବାଙ୍କ ୟାଦ ରହୁଛି ପୁଣି ଭୁଲି ଯାଉଛି କାରଣ ବହୁତ ଦାୟିତ୍ୱ ରହିଛି ଅନେକ ସନ୍ତାନମାନଙ୍କ ଦାୟିତ୍ୱ ନେବାକୁ ପଡ଼ୁଛି ତୁମମାନଙ୍କୁ ଏକଥା ମଧ୍ୟ ଜଣାପଡ଼ୁନାହିଁ ଯେ ଏହି ମୂର୍ଲି ଶିବ ବାବା ଶୁଣୁଛନ୍ତି ନା ବ୍ରହ୍ମା ଶୁଣୁଛନ୍ତି କାରଣ ଦୁଇଜଣ ଏକାଠି ଅଛନ୍ତି ଇଏ ବ୍ରହ୍ମା ମଧ୍ୟ କହୁଛନ୍ତି ମୁଁ ମଧ୍ୟ ଶିବବାଙ୍କୁ ମନେ ପକାଉଛି ତେବେ ବାବା ମଧ୍ୟ ପିଲାମାନଙ୍କୁ ଯୋଗରେ ବସଉଛନ୍ତି ଯେତେବେଳେ ବ୍ରହ୍ମା ବାବା ଯୋଗରେ ବସୁଛନ୍ତି তুমি দেখুছ বাায়ুমণ্ডল কিপর শান্ত নিস্তব্ধ হয়ে যাচ্ছে অনেক কু আকর্ষিত করিল মানে তুমি বাবা স্মৃতিরে রুহ নিজক বাবা স্মৃতি রখবার অবল পণ্ডিত হবার স্মৃতিরে নহলে অন্তিম সময় ফেল হয়ে যাব বাবা মামাঙ্কর তো বহু উচ্চপদ রয়েছে বাকি মালা তো এবার টিয়ারি হয়ে না এপর্যন্ত

নিজে কইা উচিত এমিতিবি নু যে কেবি আসি নিজে নিজে বসি পড়বে কে কে অনেক মুখের মূল্য শুণু না কিন্তু যোগরে কিন্তু এখানে তো জ্ঞান যোগ উভয় আগুয়া হওয়া দরকার তুমর পতি সুন্দর। তেম তা বহু মনে পকয়া দরকার এটি পরিশ্রম রয়েছে বাকি প্রজা হওয়া তো সহজ কথা দাস দাসী হওয়া কিছু বড় কথা নুহে তেম জ্ঞানক ধারণারি করি পার দরকার ଯେମିତି ଦେଖ ଯଜ୍ଞରେ ଯିଏ ବ୍ରହ୍ମା ଭୋଜନ ତିଆରି କରୁଛନ୍ତି ସମସ୍ତଙ୍କୁ ଖୁସି କରିଦେଉଛନ୍ତି କାହାକୁ ଦୁଃଖ ଦେଉନାହାନ୍ତି ସମସ୍ତେ ତାଙ୍କର ମହିମା କରୁଛନ୍ତି ବାହା ଶିବ ବାବାଙ୍କର ଭଣ୍ଡାରିତ ନମ୍ବର ୱାନ୍ ଅନେକଙ୍କର ହୃଦୟକୁ ଖୁସି କରିଦେଉଛନ୍ତି ବାବା ମଧ୍ୟ ପିଲାମାନଙ୍କର ଦିଲ୍ ଖୁସି ଦେଖି ବହୁତ ଖୁସି ହେଉଛନ୍ତି ବାବା କହୁଛନ୍ତି ଯେ ମୋତେ ମନେ ପକାଅ ଏବଂ ଏହି ଚକ୍ରକୁ ବୁଦ୍ଧିରେ ରଖ ଏବେ ପ୍ରତ୍ୟେକଙ୍କୁ ନିଜର କଲ୍ୟାଣ କରିବାକୁ ହେବ

ବାକି ତ କୌଣସି ନା କୌଣସି କାରଣରୁ ଚାଲିଯିବେ ଦେହ ଅଭିମାନ ମଧ୍ୟ ବହୁତ ଆସିଯାଉଛି ତୁମମାନଙ୍କୁ ବହୁତଙ୍କର କଲ୍ୟାଣ କରିବାକୁ ହେବ ନଚେତ୍ ପଦ କ'ଣ ପାଇବ ଘର ଦୁଆର ତ ଛାଡ଼ିଛ ନିଜର କଲ୍ୟାଣ ପାଇଁ ବାବାଙ୍କ ଉପରେ କୌଣସି ଦୟା କରୁନାହଁ ଯଦି ବାବାଙ୍କର ହୋଇଛ ତେବେ ସେଇଭଳି ସେବା ମଧ୍ୟ କରିବା ଦରକାର ତୁମକୁ ତ ରାଜପଦର ପୁରସ୍କାର ମିଳୁଛି ଏକୋଇଶ ଜନ୍ମ ପାଇଁ ସଦା ସୁଖର ରାଜତ୍ଵ ମିଳୁଛି କେବଳ ମାୟା ଉପରେ ବିଜୟୀ ପ୍ରାପ୍ତ କରିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏକଥା ଶିଖେଇବାକୁ ହେବ କେହି କେହି ଫେଲ ମଧ୍ୟ ହୋଇଯାଉଛନ୍ତି ଭାବୁଛନ୍ତି ରାଜ୍ୟ ପଦ ପାଇବା ତ ବହୁତ କଷ୍ଟକର ବାବା କହୁଛନ୍ତି ଯେ ଏପରି ଭାବିବା ମଧ୍ୟ ନିଜର ଦୁର୍ବଳତା ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବା ବହୁତ ସହଜ ପିଲାମାନଙ୍କ ଭିତରେ ରାଜ୍ୟ ପଦ ନେବାର ସାହସ ଆସୁନାହିଁ ତେଣୁ ଭୀରୁ ହୋଇ ବସିଯାଉଛନ୍ତି ନା ନିଜେ ନେଉଛନ୍ତି ନା ଅନ୍ୟମାନଙ୍କୁ ନେବା ପାଇଁ ସହଯୋଗ ଦେଉଛନ୍ତି ତାର ପରିଣାମ କ'ଣ ହେବ বাবা বুঝাচ্ছেন যে রা দিন সেবা কর কংগ্রেস মানে দেশক স্বাধীন করা কে মেহনত করে তেবে যাই তো বিদেশি মানুষ নেলে তুমি রাবণ ঠার নেবার অস্তর শত্রু দুনিয়া দুনিয়া জনা জন যে আমি রাবণর মতরে চালুছু তেম দুখী হয়ে যাইছু কাহকুী সচ্চা সচা আন্তরিক সুখ নাহি শিব বাবা কুচ তুমি সদা সুখী করা আসছি এবে শ্রীমতরে চালি তুমি শ্রেষ্ঠ হবার য ভারতবাসী অনেক নিজের ধর্ম কু ভু যথা রাণী তথা প্রজা এবার তুমি জ্ঞান মিলুছি সৃষ্টির চক্র কিপর ঘুরুছি তাহলে তুমি মানে বারম্বার ভুলে যাছ বুদ্ধি ধারণা হো না ଯଦିଓ ବ୍ରାହ୍ମଣ ବହୁତ ଅଛନ୍ତି କିନ୍ତୁ କେତେକ ଧାରଣାରେ ଦୁର୍ବଳ ହୋଇଥିବା କାରଣରୁ ବିକାରର ବଶୀଭୂତ ହୋଇଯାଉଛନ୍ତି କହୁଛନ୍ତି ଆମେ ବ୍ରହ୍ମା କୁମାର କୁମାରୀ କିନ୍ତୁ ବାସ୍ତବରେ ବ୍ରହ୍ମା କୁମାର କୁମାରୀ ନୁହନ୍ତି ବାକି ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦେଶ ଅନୁସାରେ ଚାଲୁଛନ୍ତି ଅନ୍ୟମାନଙ୍କୁ ନିଜ ସମାନ କରୁଛନ୍ତି ସେଇମାନେ ହିଁ ଉଚ୍ଚ ପଦ ପାଇପାରିବେ ବିଘ୍ନ ତ ଆସିବ କେତେକ ଜ୍ଞାନାମୃତ ପାନ କରୁ କରୁ ଛାଡ଼ି ଚାଲି ଯାଉଛନ୍ତି ଏବଂ ବାହାରେ ବିଘ୍ନ ପକାଉଛନ୍ତି ଏହାର ମଧ୍ୟ ଗାୟନ ରହିଛି ସେମାନଙ୍କର ପଦ କ'ଣ ହେବ କେତେ ମାତାମାନେ ତ ବିକାର ପାଇଁ ମାଡ଼ ମଧ୍ୟ ଖାଉଛନ୍ତି କହୁଛନ୍ତି ବାବା ଏଇ ଦୁଃଖକୁ ଟିକେ ସହନ କରିଯିବୁ ମୋର ବାବା ପତି ଅଟନ୍ତି ମାଡ଼ ଖାଇଲେ ମଧ୍ୟ ମୁଁ ଶିବ ବାବାଙ୍କୁ ମନେ ପକାଉଛି ସେମାନେ ମଧ୍ୟ ବହୁତ ଖୁସିରେ ରହୁଛନ୍ତି ଏହିଭଳି ଅସରନ୍ତି ଖୁସିରେ ରହିବା ଉଚିତ କାହିଁକିନା ବାବାଙ୍କ ଠାରୁ ଆମେ ସମ୍ପତ୍ତି ନେଉଛୁ ଅନ୍ୟମାନଙ୍କୁ ମଧ୍ୟ ନିଜେ ନିଜ ଭଳି କରିଚାଲିଛୁ ବାବାଙ୍କର ଏଇ ଶିଢ଼ି ଚିତ୍ର ବହୁତ ମନେ ପଡ଼ୁଛି ବାବା ଏହାର ବହୁତ ମହତ୍ଵ ଦେଉଛନ୍ତି ଯେଉଁ ପିଲାମାନେ ବିଚାରସାଗର ମନ୍ଥନ କରି ଏହିଭଳି ସବୁ ତିଆରି କରିଛନ୍ତି ବାବା ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି ନହେଲେ ଏଭଳି ମଧ୍ୟ କହିବା ବାବା ସେହି ପିଲାମାନଙ୍କୁ ଏସବୁର ଅନୁଭବ କରାଉଛନ୍ତି ତୁମେ ଚଉରାଶି ଜନ୍ମକୁ ଜାଣିବା ଦ୍ଵାରା ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଯାଇଛ ଏହା ଫାଷ୍ଟକ୍ଲାସ୍ ଚିତ୍ର ଅଟେ ত্রিমূর্তি গোলা চিত্র ঠার মধ্য এ ভালো জ্ঞান রয়েছে এবার আমি উপরকু চড়ুচু কেতে সহজ কথা বাবা আসি লিফ্ট দে অর্থাৎ সহজে উপরক আমি শান্তি বাবা ঠার সম্পত্তি নেছু শিড়ি রিত্র দ্বারা বহু ভালোভাবে দেখাইব হব যে তুমি তো হিন্দু নুহ তুমি দেবী দেবতা ধর্মর যদি কেবে সতরে কোণ আমি চৌরাশি জন্ম নেইছু। তবে কুহ আরে বুঝু ন चौरासी जन्म नै को मन पकेले तुमे पुणी प्रथम नम्बर आसिज आम जे हुश्न वास्तवले कहाँ आमे चौरासी जन्म नै आरे तुमे काहीँक जे आमे डेरी आसु बाबा सबै पिन् कि तुमे भारतवासी चौरासी जन्म नै एजर सम्पत्ति निय स्वर्गको चाल तुमे जोगरे बसीबा समय सिडी को मने पकेले बहुत खुसी लागिवो आमे चौरासी जन्मर र जा पूर्ण गरिचु आमे फेरी जाऊचु, केते खुसी लागु सेवा गरुझैबार उपय बहुत मिलु सीढ़ी चित्र सम्बन्धले तुमे बुझाओ चुना दरकार त्रिमूर्ति चित्त दरकार बाबा कि तुमे मोर भक्त मनको पाखु जाओ समा ज्ञान सुनामको मन्दिर हिँड्दै मन्दिर मध्य सीढ़ी चित्र उप बुझै पारेको ସାରାଦିନ ବୁଦ୍ଧିରେ ଏକଥା ରହୁ ଯେ ଆମେ କିପରି ବାବାଙ୍କର ପରିଚୟ ଦେବା କାହାର କଲ୍ୟାଣ କରିବା ଦିନକୁ ଦିନ ବୁଦ୍ଧିର ତାଲା ଖୋଲି ଖୋଲି ଚାଲିବ ଯେଉଁମାନଙ୍କୁ ସମ୍ପତ୍ତି ପାଇବାର ଥିବ ସେମାନେ ଆସିବେ ଦିନକୁ ଦିନ ନୂଆ ନୂଆ ଆତ୍ମାମାନେ ଆସି ଜ୍ଞାନଯୋଗ ଶିକ୍ଷା କରୁଛନ୍ତି କାହା କାହା ଉପରେ ମାୟାର ପ୍ରଭାବ ପଡ଼ିଗଲେ ବାବାଙ୍କୁ ବୁଝେଇବାକୁ ପଡ଼ିଥାଏ କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ ଯେ ମୋ ଉପରେ ଗ୍ରହ ଚାରି ରହୁଛି ତେଣୁ ମୋ ଦ୍ୱାରା ସେବା ହେଉନାହିଁ ସାରା ଦାୟିତ୍ୱ ତୁମମାନଙ୍କ ଉପରେ ହିଁ ରହିଛି ନିଜ ସମାନ ବ୍ରାହ୍ମଣ ତିଆର ତିଆରି କରିଚାଲ ସେବାରେ ରହିବା ଦ୍ୱାରା ବହୁତ ଖୁସି ମିଳିବ ସେବା ଦ୍ୱାରା ବହୁତଙ୍କର କଲ୍ୟାଣ ହେବ ବାବାଙ୍କୁ ବମ୍ବେରେ ସେବା କରିବାରେ ବହୁତ ମଜା ଆସୁଥିଲା ବହୁତ ନୂଆ ନୂଆ ଆତ୍ମା ଆସୁଥିଲେ ବାବାଙ୍କର ତ ବାବା ତ ବହୁତ ସେବା କରିଛନ୍ତି ପିଲାମାନଙ୍କୁ ମଧ୍ୟ ଏହିଭରି દયાશીલ હોવા ઉચિત સેવારે લાગી જવા ઉચિત મનરે રહીવા દરકાર જે કાહકુ નિજ સમાન ન કરિયા પરિચય ન દેવા બાચય ભોજન મધ્ય કરવી ના પ્રથમ પુણ્ય કર કરથમ પાપ આત્મા પુણ્ય આત્મા કરીવા પરે જઈ રૂટી ખાઈ તમે સેવારે સર્વદા મન લાગી રહીવા દરકાર પ્રથમ કાં જીવન કુ સફળ કરિ તે રૂટી ખાઈ નિજ સમાન બ્રાહ્મણ કરીવાર ચેષ્ટા કરીવા દરકાર

ମାଗାଜିନ୍ରେ ଲେଖା ଦେଇଥିବା ଲେଖକଙ୍କୁ ମଧ୍ୟ ଧନ୍ୟବାଦ ଦେବା ଦରକାର ଯେ ଆପଣ ବହୁତ ଭଲ ଲେଖା ଲେଖିଛନ୍ତି ଆପଣଙ୍କୁ ଧନ୍ୟବାଦ ଦେଉଛୁ ମେହନତ କରିବାକୁ ହେବ ପତ୍ରିକା ପଢ଼ିବାକୁ ହେବ ଏହା ହେଉଛି ପିଲାମାନଙ୍କୁ ସତେଜ କରିବାର ପତ୍ରିକା କିନ୍ତୁ ପିଲାମାନେ ପଢ଼ୁନାହାନ୍ତି ଯେଉଁମାନଙ୍କର ନାମ ବିଖ୍ୟାତ ସେମାନେ ସମସ୍ତେ ଡାକୁଛନ୍ତି ବାବା ଭାଷଣ କରିବା ପାଇଁ ଆମ ପାଖକୁ ଅମୁକକୁ ପଠାନ୍ତୁ ତେବେ ବାବା ବୁଝିଯାଉଛନ୍ତି ଯେ ନିଜର ଭାଷଣ କରିବା ନିଜକୁ ଭାଷଣ କରିବା ଜଣା ନାହିଁ ସେଥିପାଇଁ ଡାକୁଛନ୍ତି ତେଣୁ ସେବା ଧାରୀ ପିଲାମାନଙ୍କୁ କେତେ ସମ୍ମାନ ଦେବା ଦରକାର ଆଚ୍ଛା ଓମ୍ ଶାନ୍ତି ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର ଏକ ରାଜପଦର ପୁରସ୍କାର ନେବା ପାଇଁ ସମସ୍ତଙ୍କ ହୃଦୟକୁ ଖୁସି କରିବାକୁ ହେବ ବହୁତ ବହୁତ ଦୟାଶୀଳ ହୋଇ ନିଜର ଏବଂ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ ନିଷ୍ଠାପର ଭାବରେ ସେବା କରିବାକୁ ହେବ ନମ୍ବର ଦୁଇ ଦେହ ଅଭିମାନରେ ଆସି ଅପସେବା କରିବା ଉଚିତ ନୁହେଁ ସର୍ବଦା ପୁଣ୍ୟ କର୍ମ କରିବା ଉଚିତ ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ ବ୍ରାହ୍ମଣ କରିବାର ସେବା କରିବାକୁ ହେବ ସେବାଧାରୀ ମାନଙ୍କୁ ସମ୍ମାନ ଦେବାକୁ ହେବ ବରଦାନ ଯୋଗ ଏବଂ ସେବାର ଡବଲ ତାଲା ଦ୍ୱାରା ସର୍ବଦା ସୁରକ୍ଷିତ ଖୁସି ଏବଂ ସନ୍ତୁଷ୍ଟ ଆତ୍ମା ହୁଅ ଯୋଗ ଏବଂ ସେବାର ଡବଲ୍ ତାଲା ଦ୍ଵାରା ସର୍ବଦା ସୁରକ୍ଷିତ ଖୁସି ଏବଂ ସନ୍ତୁଷ୍ଟ ଆତ୍ମା ହୁଅ ନିଜର ସଂକଳ୍ପ ବାଣୀ ଏବଂ କର୍ମ ସାରା ଦିନ ବାବାଙ୍କୁ ମନେ ପକାଇବାରେ ଏବଂ ସେବା କରିବାରେ ଲାଗି ରହିଥାଉ ପ୍ରତ୍ୟେକ ସଙ୍କଳ୍ପରେ ବାବାଙ୍କର ସ୍ମୃତି ରହିଥାଉ ବାଣୀ ଦ୍ୱାରା ବାବାଙ୍କ ଦ୍ୱାରା ମିଳିଥିବା ଜ୍ଞାନ ରୂପୀ ସମ୍ପତ୍ତିକୁ ଅନ୍ୟମାନଙ୍କୁ ଦିଅ କର୍ମ ଦ୍ୱାରା ବାବାଙ୍କର ଚରିତ୍ରକୁ ସିଦ୍ଧ କର ଯଦି ଏହିଭଳି ସର୍ବଦା ଯୋଗ ଏବଂ ସେବାରେ ବ୍ୟସ୍ତ ରହିବ ତେବେ ଡବଲ୍ ତାଲା ପଡ଼ିଯିବ ଯାହାକି ମାୟା କେବେ ବି ଆସିପାରିବ ନାହିଁ ଯେଉଁମାନେ ଏହିଭଳି ସ୍ଥିତି ଦ୍ୱାରା ମଜବୁତ ତାଲା ପକାଇ ଦିଅନ୍ତି ସେମାନେ ସର୍ବଦା ସୁରକ୍ଷିତ ଖୁସି ଏବଂ ସନ୍ତୁଷ୍ଟ ରହନ୍ତି ସ୍ଲୋଗାନ ବାବା ଶବ୍ଦର ହୀରା ତୁଲ୍ୟ ଚାବି ସାଥିରେ ଥିଲେ ସର୍ବସମ୍ପତିର ଅନୁଭୂତି ହେବାକୁ ଲାଗିବ ବାବା ଶବ୍ଦର ହୀରା ତୁଲ୍ୟ ଚାବି ସାଥିରେ ଥିଲେ ସର୍ବସମ୍ପତିର ଅନୁଭୂତି ହେବାକୁ ଲାଗିବ Acah Om Santi.